ଅକ୍ଷାଂଶ ଉପରେ ଆପଣଙ୍କୁ ଲଜ୍ଜିତ ହେବା କଥା ଯେ ସାଧାରଣ ଗରିବ ଚାଷୀଙ୍କୁ ଠକିଲା ବେଳେ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବି ବାଧା ଦେଲାନି। ଆପଣ ଏତେ ସମ୍ବେଦନହୀନ ବିଧାୟକ, ଆପଣଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ ଆପଣ ପ୍ରତାରିତ କଲେ। ଚାଷୀ ଲୁଟେରା ବିଜେଡି ବିଧାୟକ, ଏ ପ୍ରଶ୍ନ ଏଇଥିପାଇଁ ଯେ ଭିଜିଲାନ୍ସ ରିପୋର୍ଟରୁ ଜଳ ଜଳ ହେଇକି ସତ ସାମ୍ନାକୁ ଆସିଗଲା, ଯେତେବେଳେ ଚା ପିଇବା ପାଇଁ ପୁରା ଉଦ୍ୟମ କରାଯାଇଥିଲା, ପୁରା ଚେଷ୍ଟା କରାଯାଇଥିଲା, ପୁରା ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଯେତେବେଳେ ଲୋକାୟୁକ୍ତଙ୍କ ପାଖକୁ ଗଲା ମାମଲା, ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ରିପୋର୍ଟ ଦେଲେ, ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଲା ସେ ରିପୋର୍ଟ ହେଉଛି ଏ ରିପୋର୍ଟ, ଏଥିରେ ସାଙ୍ଘାତିକ କଥା ଅଛି। ଏବଂ ଯେଉଁ କଥା ଆଧାରରେ ଲୋକାୟୁକ୍ତ ଟିପ୍ପଣୀ ମାଗିଥିଲେ, ମତ ମାଗିଥିଲେ ବାଚସ୍ପତିଙ୍କୁ, ଉପବାଚସ୍ପତି ମତ ଦେଇଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅର୍ଥାତ୍ ଚାଷୀ ଲୁଟେରା ବିଜେଡ଼ିର ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସେ ବନ୍ଧା ବି ହୋଇପାରନ୍ତି ଏବଂ ସେ ବନ୍ଧା ହେବେ ଏଇଥିପାଇଁ 18 କୋଟି ଟଙ୍କାର ବଡ଼ ସ୍କାମ୍, ସବସିଡ଼ି ସ୍କାମ୍। ଏବଂ ସବସିଡ଼ି କହୁଥିଲେ ଯେ ଧାନ କଟା ମେସିନ୍ରେ ଗରିବ ଚାଷୀଙ୍କୁ ଲୁଟିଛନ୍ତି, ଆଖିରେ ଧୂଳି ଦେଇକି ତାଙ୍କୁ 5,000-10,000 ଟଙ୍କାର ପ୍ରଲୋଭନ ଦେଇକି, ତାଙ୍କ ନାଁରେ ଲୋନ୍ ନେଇକି ମିଛ ଧାନ କଟା ମେସିନ୍ ବିକିକି 6,000,000 ଟଙ୍କା ପ୍ରତି ମେସିନ୍ରେ ଖାଇଛନ୍ତି ଏ ସୁଧାଂଶୁ ପରିଡ଼ା। ଏବଂ ସନ୍ଦେହ ଘରକୁ ଆସୁଛି କୁବୋଟା କମ୍ପାନୀ, ଜାପାନିଜ୍ କମ୍ପାନୀ, ଯିଏ ୟାର ଡିଲର ନେଇଛନ୍ତି ଡିଲରସିପ୍ ସୁଧାଂଶୁ ପରିଡ଼ା। କୁବୋଟା କେମିତି ଜାଣିପାରିଲାନି ନା ମିଳିମିଶି ଇଏ ଟଙ୍କା ଖାଇଛନ୍ତି, ସବସିଡ଼ି ଖାଇଛନ୍ତି, ଇଏ ବଡ଼ ପ୍ରଶ୍ନ। ସବୁଠୁ ସାଙ୍ଘାତିକ କଥା ହେଲା 2021ର ଏ ଘଟଣା, ଲୋକାୟୁକ୍ତଙ୍କ ପାଖକୁ ଗଲାଣି ଭିଜିଲାନ୍ସ ରିପୋର୍ଟ, କାହିଁକି ପିସି ମଷ୍ଟପ୍ର ନାରା ଦେଉଥିବା ବିଜୁ ଜନତା ଦଳ ଚୁପ୍ ରହିଛି, କାହିଁକି ଆକ୍ସନ ହେଲାନି? ଗରିବ ଚାଷୀ ଲୁଟେରାଙ୍କୁ ଲୁଟ୍ କରିବା ଇଏ କ'ଣ ଜନବିରୋଧୀ ନୁହଁ? କୁଆଡ଼େ ଗଲେ ରେଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀ? କୁଆଡ଼େ ଗଲେ ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ? ଆପଣ କିଛି ଜାଣିପାରିଲେନି, ଅବଶ୍ୟ ଆପଣ ଜାଣି ହିଁ ପାରିବେନି, ଆପଣମାନେ କାମ କରନ୍ତିନି, ସଚିବମାନେ କାମ କରନ୍ତି, ଇଏ ମୁଁ ନୁହଁ, ଇଏ ଅଭିଯୋଗ କରୁଛନ୍ତି, ସାଧାରଣ ଜନତା ବି ଏଇଆ ଆଲୋଚନା କରୁଛନ୍ତି।